ବଲାଙ୍ଗୀର ଜିଲ୍ଲା କଣ୍ଟାବାନ୍ଧି ସହରର ଏନଏସି ଛକ ପାଖରେ ଜବରଦଖଲ ଜମି କର ଉଚ୍ଛେଦ ରେଲୱେ ବିଭାଗ ତରଫରୁ ଚାଲିଥିଲା। 44 ପରିବାରକୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା ରେଲୱେ। ଏହି ଖବର ପାଇ ବିଧାୟକ ଲକ୍ଷ୍ମଣ ପାଖାସୀ ଉଚ୍ଛେଦ କାର୍ଯ୍ୟ ବନ୍ଦ କରିବାକୁ ଆସିଥିଲେ। ଗତକାଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଧାୟକଙ୍କୁ ସ୍ଥାନୀୟ ଲୋକେ ଅନୁରୋଧ କରି ତିନି ଦିନ ସମୟ ମାଗିଥିଲେ, କିନ୍ତୁ ଆଜି ଦିନକ ପରେ ରେଲୱେ ବିଭାଗ ଅଧିକାରୀ ଓ ପୋଲିସ ଆସି ଜେସିବି ଲଗାଇ ଘର ଭାଙ୍ଗିବାର କାର୍ଯ୍ୟକୁ ବିଧାୟକ ବିରୋଧ କରିବା ସହ ଜବରଦଖଲ ଘର ଉଚ୍ଛେଦ ବନ୍ଦ କରିବା ସହ ଲୋକଙ୍କୁ ଥଇଥାନ କରିବାକୁ ଉଚିତ ଧରି ବସିଛନ୍ତି। କଣ୍ଟାବାଞ୍ଜିର ଚୁକଳ କିଶୋର ସବରଙ୍କ ରିପୋର୍ଟ, ଡୁମାଣୀ ଟିଭି।